ଗୋପାଳ ଗୋପାଳ ଆରେ କିଏ ରାମ? ଆରେ ବାହାରଟା ରହି ବଡି କାହିଁ ଛାଡୁଛି ରେ? ଭିତରକୁ ଆସୁ। ହଁ ଯାଉଛି ଯାଉଛି ରହିଥା ଯାଉଛି। ଆଚ୍ଛା ଚାଷ ବାସ ଦେଖୁଛୁ ଏ ବର୍ଷାଟା ଦେଖୁଛୁ ବର୍ଷାଟା ହଉନି ପରା କି ଚାଷ ବାସରେ ଚାଷ ବାସ ବି ହଉନି। ଚାଷ କଥା କଣ କହିଲେ ରାମ ତା ସାଙ୍ଗକୁ ଉଚ୍ଚ ଶିକ୍ଷିତ ପୁଅକୁ ବି କପଡ଼ା ଝିଅ ବାହାଘର କଣ କରିବି ଭାବିଲା ବେଳକୁ ରହିପାରୁନି ସାଙ୍ଗ। ଦେଖାଯାଉ ଚିନ୍ତା କରନା ସାଙ୍ଗ ଠାକୁରେ ଅଛନ୍ତି ଠିକ କରିଦେବେ। ମୋ ଝିଅକୁ ଡାକୁଛି ଟିକେ ଧ୍ୟାନ ଦିଅନ୍ତୁ। ମା ମିଲି ମା ଭଗବାନ ମଙ୍ଗଳ ଝିଅ ରେ ଝିଅଟା ଦେଖୁଛୁ ତା ବୟସ ହେଇଗଲାଣି ପରା ତା ବାହାଘରଟେ କରିଦେ। ତା ସାଙ୍ଗରେ ପୁଣି ତୋର ପୁଅଟେ ଅଛି ଉଚ୍ଚ ଶିକ୍ଷିତ ପିଲାଟା ସେ ପିଲାର ବାହାଘରଟେ କରିଦେ। ତୋ ମୁଣ୍ଡରୁ ଚିନ୍ତାଟା ଯିବରେ। ଏମିତି କରିବି ସାଙ୍ଗ ପୁରା ପୁରା ଅର୍ଥବାଦ କଥା ଜୀବନ ଯାକ ମୋଟିରେ ଲାଗିଲା କି ଜୀବନକୁ ମାଟି କରି କରି ପୁଅଟାକୁ ଉଚ୍ଚ ଶିକ୍ଷିତ କରିବି। ଆଉ ଯଦି ପାଖରେ ସମର୍ଥ ଥାନ୍ତା ଯଦି 1 ଲକ୍ଷ ଟଙ୍କା ଦେଇକରି ଚାକିରି କରିବି। ମୋ କଥା କଣ ଆଲୋଚନା କରିଥିଲେ? ନାଇଁ ରେ ସେମିତି କିଛି ନାହିଁ ଖାଲି ରାମ ଚାଟା ପଚାର ବୋଲେ ଝିଅ ବାହାଘର କରିବୁନି କି? ମୁଁ ଖାଲି କହିଲି ନା ସାଙ୍ଗ ମୁଁ ଏବେ କରିପାରିବିନି ଟିକେ ଅପେକ୍ଷା। ନା ବାପା ଭାଇ ମୋର ଉଚ୍ଚ ଶିକ୍ଷିତ ସିଟି ଟ୍ରେନିଂ ଦେଇଛି କହୁଥିଲା ପୋଷ୍ଟିଂ ବାହାରିଲେ ଚାକିରି ପାଇବ। ସିଏ ଯେତେବେଳେ ଚାକିରି କରିବ ସରକାରୀ ଦରମା ପାଇବ ମୁଁ ସେତେବେଳେ ଯାଇ ବାହା ହେବି। ବାପା ଆପଣ ମୋ ଚିନ୍ତା ଏବେ କରନ୍ତୁନି। ଭାଇ ଯେତେବେଳେ ଚାକିରି କରିବ ମୁଁ ସେତେବେଳେ ଯାଇ ବାହା ହେବି। ବାପା ଚିନ୍ତା କରନା ରେ କାଳିଆ ଠାକୁର ଅଛି ନିଶ୍ଚୟ ତୋର କିଛିଟେ କରିବ। ମାରେ ତୋ ଚା ଟା ଭାରି ଭଲ ହେଇଛି ରେ ମା। ବାପା ଉଠା କେ ମୁଁ ଚାକିରି କରିଛି ଆମ ପୁଅ ସରକାରୀ ଚାକିରି କରିଛି। କୋଉଠି ପୁଅ ଚାକିରି କରିଛି? ଚାକିରି ମୋର କୋରାପୁଟରେ ହେଇছে ବାପା। କୋରାପୁଟରେ ସରକାରୀ ଚାକିରି କରୁଛୁ କୋରାପୁଟରେ? ଘରେ ମୁଁ ତତେ ଗୋଟେ ଦିନ ନ ଦେଖିଲେ ମୋର ଆଖି ହେଲା କେମିତି ହେଇଯାଉଛି। ତୁ ଏତେ ବାଟରେ ଯାଇକି କୁଆଡେ ଯାଇକି କରିବୁ ରହିବୁ ମୁଁ ତତେ କେମିତି ଦେଖିବି? କଣ କରିବି ଲୋ ବୋଉ 4 ବର୍ଷ ଟ୍ରେନିଂ ସରିଲା ପରେ 4 ବର୍ଷ ବେକାର ହେଇ ବୁଲୁଛି। ଆଉ ଯଦି ଏଇ ଚାକିରିଟେ ନ କରିବି
तेबे तम दी जन को पेट पोषिबे केमिति सुमित बापा आउ से शुणिल मिलीर बाहागर केमिति हबो सुमित बापा शुणिल आम पुओ जाई कोरापुट रे चाकरी करिବ अरे गोटे मिनिट रुह। अरे पुओ दरमा केते? बापा दरमा कथा को ना बापा दरमा मात्र 6500 6500 टଙ୍କା ଦରମା। ତୋ ବାପ ମା ଦିଟାକୁ ଖାଇବାକୁ ଦବୁ, ମୁଁ ତୁ ସେଠି ରହିବୁ କେମିତି, ଖାଇବୁ କେମିତି ପୁଅ? ତମେ ଆଦୁ ବ୍ୟସ୍ତ ହୁଅ ନାହିଁ ବାପା। ମୁଁ ଯେମିତି ଓଳିଏ ଖାଇ ଓଳିଏ ଉପାସ ରହିବି ସିନା, ଯୋଉ ପ୍ରକାର ହେଲେ ପଇସା ସଞ୍ଚୟ କରି ତମ ଦି ଜଣଙ୍କ ପେଟ ପୋଷିବି ଆଉ ଭଉଣୀଟିର ବାହାଘରଟେ କରିବି। ଶୁଣୁଛ ସାବିତ୍ରୀ, ଆମ ପୁଅ ତ ଛୋଟ ବେଳୁ କଷଟି ପଛରେ ଗଢା ହେଇ ଆସିଛି, ଦୁଃଖ କଷ୍ଟ କଣ ଜାଣିଛି। ମୁଁ ଭାବୁଛି ତୁମେ ପୁଅ ସହିତ ପଳେଇଥିଲେ ଆମେ ବାଦ ଧୀରେ ଦିଟା ଜନ ଧନ କାଟି ଦେଇଥାନ୍ତୁ। ଆଉ ତମ ମୁଣ୍ଡ କାମ କରୁନି, ଆରେ। ତମ ଦେହଟା ଖରାପ ହେଇଛି, ମୁଁ ତମକୁ ଛାଡିକି ଏଇ ଅବଳାରେ କେମିତି ଯିବି? ଗୋଟେ ବଢିଲେ ଝିଅ ଅଛି। ହଁ ମୁଁ ବୁଝୁଛି, ମୁଁ ବୁଝିପାରୁଛି, ମୁଁ ତମ କଥା ବୁଝିପାରୁଛି, ହେଲେ କହିଲ ଯାହାକୁ ନ ଦେଖିଲେ ତୁମେ ବିଶ୍ୱାସ ନେଇପାରିବ, ମୁଁ ଜାଣିଛି ତା ବିନା ରହିବ କେମିତି? ମୁଁ ଜାଣିଛି ମୋ ପୁଅ ସେତିକି ଯୋଗ୍ୟ ରହିବ, ସେ ଯୁଆଡେ ଯିବ ସେ ଆରାମରେ ଆରେ। ରହିପାରିବ। ତୁ କୋରାପୁଟ ପଳେଇବୁ। ହ୍ୟାଲୋ ହୁଣ୍ଡି, ତୁ ଏତେ ଦୁଃଖ କର ନା, ମୁଁ ଆସିବି ନ ହୁଣ୍ଡି, ଆସିବି। ଭାଇ ସେଇ ମୟୂରଭଞ୍ଜର ପିଲା ନୂଆ ଚାକିରି ପାଇଛି, ଆମ ପାଖରେ ରହିବ ବୋଲି କହୁଛି। ଏଇ ବର୍ଷ କୋଚିଂ ପାଇଛି। ହଁ ସବୁ ମାନିବି। ଆଚ୍ଛା ଆମ ରୁମ୍ ରହିଗଲେ ଝାଡୁ କରିବାକୁ ପଡିବ, ରୋଷେଇ କରିବାକୁ ପଡିବ, ଆଉ କି ସମୟ ସବୁ ଜିନିଷ ଅପଡେଟ୍ ରହିବାକୁ ପଡିବ। ଆପଣ ମାନେ କିଛି ବ୍ୟସ୍ତ ହୁଅନ୍ତୁ, ତାହେଲେ ସବୁ ଠିକ କାମ ଅଛି, କରିବି। ଠିକ ଅଛି। ଯଦି ରାଜି ତାହେଲେ ଆମେ ସାଙ୍ଗ ହୋଇ ରହିବା, ଟେନସନ ନେବାନି ହେଲା। ସୁମିତ୍ରୀ ଟିକେ ଫୋନ ଲଗାନି ମା, ହଉ ବାପା ଲଗୁ। ମତେ ଆଖିକି ଦେଖା ଯାଉନି ଲୋ ମା। ନମସ୍କାର। ବାପା ନମସ୍କାର, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁଅ। କେମିତି ଅଛୁ ବାପା? ମୁଁ ଭଲରେ ଅଛି ବାପା। ଆଉ ବୋଉର ଦେହ କେମିତି ଅଛି? ଆରେ ନାଇଁ ରେ, ବିଧିର ବିଧାନଟା ଟିକେ ଅଲଗା। ତ ବୋହୁର ସ୍ୱାସ୍ଥ୍ୟଟା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରେ ପୁଅ। ଭାବୁଥିଲି କିଛି ପଇସା ପଠେଇଥାନ୍ତୁ, ଆଉ ଦିଦିର ବାହାଘର ପ୍ରସ୍ତାବ ବି ଲାଗିଛି। ଭାବୁଥିଲି ତୋର ବି ଗୋଟେ ପ୍ରସ୍ତାବ ଆସିଛି, ଭଲ ପ୍ରସ୍ତାବଟାରେ ପୁଅ। ଭାବୁଥିଲି ଭାଇ ଭଉଣୀର କାମ ଛାଡ଼ି ଦେଇଥାନ୍ତି, ଆଉ ମୁଁ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି ରେ ପୁଅ। ବାପା, ଏଇ 6500 ଟଙ୍କାରେ ଏକା ବେଳକେ ଦୁଇଟା ବାହାଘର କେମିତି ସମ୍ଭବ ହବ ବାପା? 6500 ଟଙ୍କା ଦରମା, ହେଲେ ଗରିବ ଖଟିଖିଆ ବାପଟା ଗରିବ କଣ? ହଉ ବାପା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି। ରହୁଛୁ ବାପା, ତୋ ଉପରେ ମୁଁ ଭରସା କରୁଛି। ରହିଲି ବାପା। ଭଉଣୀର ବାହାଘର ଫୋନ ସଇଲା ତୋର? ଶୁଣୁନୁ, ଯାଇଥାନ୍ତି ଚକୁଟି ଯାଇଥାନ୍ତି ଚା ଦେଇ କଣ ଏମିତି ଦେଖାଉଛି ମୋଟା କଣ ହେଲା? ଗୋଟେ ଅସୁବିଧା ହେଇଯାଇଛି। କଣ ଅସୁବିଧା ଯେ? ଆମ ଭଉଣୀ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆସିଛି, କିନ୍ତୁ ମୋ ପାଖରେ ଏବେ ପଇସା ପତ୍ର କିଛି ନଥିବାରୁ ମୁଁ ତା ବାହାଘର କେମିତି କରିବି ସେ ଟେନସନ ରହିଛି। ଆରେ ଏଇ କଥା ଆମେ ପୁଣି ଅଛୁ ନା ନାଇଁ? ଆମେ ପୁଣି ତୋର ଭାଇ ଭଳିଆ ନା ନାଇଁ? ଆମେ ତ କିଛି ସାହାଯ୍ୟ କରିବୁ ନା ତୋତେ? ଆପଣମାନେ କିଛି ସାହାଯ୍ୟ କରିଥିଲେ ଭଲ। ଆରେ ହାତ ଯୋଡୁଛୁ କଣ ତୁ କିରେ? ଆମେ ପରା ଭାଇ ଭାଇ, କାଇଁ ବ୍ୟସ୍ତ ହଉଛୁ? ଆମେ କିଛି କରିବା। ନାହିଁ ଭାଇ, ମୋ ଘରକୁ 50,000 ଟଙ୍କା ମୁଁ ତ ଦଉଛି, ନେଇଯିବୁ ହେଲା। ହେଲା, କିଛି ବ୍ୟସ୍ତ ହଅନି। ଭାଇ ଫୋନ କରିଛନ୍ତି। ଅରେ ପୁଅ, ବାପା ଆପଣ ବ୍ୟସ୍ତ ହୁଅନ୍ତୁନି, ପଇସାର ଆରେଞ୍ଜମେଣ୍ଟ ହେଇଯାଇଛି ବାପା। ଆରେ ପଇସା ହାତେ ହେଇଗଲା। ହଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ପହଞ୍ଚୁଛି। ଏଇଠି ସାବିତ୍ରୀ, ଆମ ପୁଅ ପଇସା ଯୋଗାଡ଼ କରିଦେଇଛି, ଆଉ ବ୍ୟସ୍ତ ହବନି। ଆମ ଝିଅ ବାହାଘର ବି ହେଇଯିବ, ଆଉ ମୋ ବାହାଘର ବି ହେଇଯିବ। ସେଇ ପ୍ରଭୁ ଜଗନ୍ନାଥ।
तुम दाबी मुताबक सब जिन सब देइछि मो झील को शांति रखिब शांति रखिब ହଉ ମୋର ଚିନ୍ତା କରନି ମୁଁ ଶାନ୍ତି ରଖିବି ତମ ହଉ ହେଲା କଲା माँ सीता माँ टे फोन लगानी पुओ को मत बुढ़ा लोक माँ देखा जाऊनी आखिकी टिफिन फोन कथा भी पुओ ହ୍ୟାଲୋ ବାପା ମାଙ୍କ ଦେହ ଖରାପ ତ ବାପା କଣ କଥା ହେବେନି ଆଉ ଫୋନ ଦଉଛି। हेलो ବାପା ନମସ୍କାର नमस्कार अरे बापा तो माँ देहटा टे बिगड़ी जाइए କଣ ହେଇଛୁ କହୁନ अरे कौन कहबी तार जमी डायबिटीज बढ़ी जाइए बीपी लो हो मेडिकल आडमिट कर देखा व्याकुल हो ଆପଣ ବ୍ୟସ୍ତ ହୁଅନ୍ତୁନି ବାପା ମୁଁ आसी जाइए अरे तुम पुओ सुमित फोन कर ହ୍ୟାଲୋ ବୋଉ देहटा पूरा भल नहीं ବୋଉ ତୋର କଣ ହେଇଥିଲା ବୋଉ ସୁମିତି ହଁ ବୋଉ ଟିକେ ଆସନ୍ତୁନି ଭଲ ଲାଗୁନି ରେ କେତେ ଦିନ ବଞ୍ଚିବେ କି ତୁ ବ୍ୟସ୍ତ ଆସିବେ କେମିତି ବଞ୍ଚିବେ ଦେହଟା ଭଲ ଲାଗୁନି ତୁ ବ୍ୟସ୍ତ ନା ବୋଉ ମୁଁ କାଲି ଯାଇ ପହଞ୍ଚିବୁ अरे सुमित ବାପା बापा तू चेष्टा कर आउ किसी पैसा नहीं कि आसू पुओ कहीं मो पाखे किसी पैसा पत्र किसी नहीं पुओ ହଁ ବାପା तू सत चेष्टा कर आसिक पहुंचा ଆଜ୍ଞା कहीं मत किसी अलग अलग लगुच ଆଜ୍ଞା रखिली पुओ ହଁ ଯାଇ ପହଞ୍ଚ ପୁଣି ପ୍ରୋବ୍ଲେମ ଗୋଟେ ଅସୁବିଧା ଜାଣିଛୁ ଆଉ ଗୋଟେ ଅସୁବିଧା ପୁଣି କଣ ଅସୁବିଧା ହେଲା ବୋଉର ଦେହ ଭୀଷଣ ଖରାପ ମତେ ଯେମିତି ହେଲେ କାଲି ଯାଇ ଘରେ ପହଞ୍ଚିବାକୁ ପଡିବ ବୋଉ ଯିବା ପାଇବ ପାରେ ହାତରେ ଗୋଟେ ଫୁଟି କଉଠି ନାହିଁ ଠିକ ଅଛି ଭାଇ 6500 ଟଙ୍କାର 5000 ଟଙ୍କା ତ ଦେଇଦେବି ତୁ ନେଇଯିବୁ ମୁଁ ବି ତତେ କିଛି ଦେଇଦଉଛି ତୁ ଆଜି ଯେମିତି ହେଲେ ବାହାରି ଯା ହେଲା ଆଉ ଯା ବୋଉ ଆଉ ନାହାନ୍ତି କଣ ହେଲା ବୋଉ ଆଉ ନାହିଁ हम उसी लोग तो लोग को छोड़े ଜାଣି ଯାଇପାରିବୁନି ତୁ ଆଖି ଖୋଲ ଆଖି ଖୋଲ ଦେଖେ ତୋ ପୁଅ ଆଜି ଚାକିରି କରିଛି ତୁ ଭଳିଆ କହୁଥିଲୁ ପୁଅ ଆଜି एमती चलीगल तुम अरे मो कथा भाविलनि ଆଉ ଆମ ପିଲିର ବାହାଘର ମଧ୍ୟ କରିବି ଆଜି ସେ ବାହାଘର ସରି ଯାଇଥିଲା ସରି ଯାଇଛି ହେଲେ ମୁଁ ଯାଇ ଏତେ ବାଟରେ ରହିଲି ଯେ ତୁ ଘରକୁ ପହଞ୍ଚିଲା ବେଳକୁ ଜମାଠୁ ତୋ ପାଖରେ ପହଞ୍ଚି ଯାଇଥିଲା ତୁ ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି ଯାଇପାରିବୁନି ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି ଦେଖୁଛନ୍ତି ସରକାର ଦେଖନ୍ତୁ ଆଜି ଏଇ ଶିକ୍ଷକ ଜଣେ କେମିତି ତା ବାଟରେ ଗଲା
କେବଳ କିଛି କପା ମୁଦ୍ରା ପାଇଁ ମୁଁ ଆଜି ଭଲ ପାରିଲିନି, ଭଲ କରିପାରିଲିନି। ଏ ସରକାର, ତମେ ଆଜି ଦେଖ ଆମର ଏଇ ଦରମାକୁ ନେଇ ଆମେ କେମିତି ଆଜି ତଳପି ବାହାରୁଛୁ। ଏତେ କମ ଦରମା ପରେ ବି, ଏତେ ଆନ୍ଦୋଳନ ପରେ ବି ଆମର କୌଣସି ଦଫା ତମେ ମାନିଲାନି। ଏବେ ସମୟ ସରକାର, ତମେ ଆମର 3 ଦଫାକୁ ମାନିନେଲେ ଅନ୍ତତ ଆମ ପାପ ପରି ଶିକ୍ଷକ ମାନେ ଏଭଳି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ମୁଁ ଚାକିରି କରିବାକୁ ଯାଇଥିଲି, କିନ୍ତୁ ତଳେ ଅନ୍ତିମ ସଂସ୍କାର କରିବା ପାଇଁ ମୋ ପକେଟରେ କୋଟି କଉଡ଼ିଟେ ନାହିଁ, କୋଟି କଉଡ଼ିଟେ ନାହିଁ। ଅଭ୍ୟାସରେ ଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀ ମାନେ ଆମକୁ ଟିକେ ସହାୟତା ହୁଅ, ଆମକୁ ଏଇ ଲଢେଇରେ ଟିକେ ଆଗକୁ ନେଇଯାଅ। ଆମର ଏଇ ଯୋଉ ଅନୁରୋଧ କରୁଛୁ, ଆପଣ ମାନେ ବି ଏଇ ଲଢେଇରେ ଆମକୁ ଟିକେ ସହଯୋଗ କର। ମୁଁ ଏଇଠି ଭିକ ମାଗିକି କରିବି, ଭିକ ମାଗିକି କରିବି। मुझे